ବିଚ୍ ରାସ୍ତାରେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସୋସିଆଲ ମିଡିଆରେ ବନ୍ଧୁତ୍ୱ ଏବଂ ପରେ ଟଙ୍କା ଧାର ନେବାକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ବିଚ୍ ବଜାରରେ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବଜାରରେ ଜଣେ ମହିଳାଙ୍କୁ ଜଣେ ଯୁବକ ଦୁର୍ବ୍ୟବହାର କରିଥିବା ନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓଟି ସମ୍ପୃକ୍ତ ମହିଳା ଜଣକ ଫେସବୁକ୍ରେ ଲାଇଭ୍ କରିଥିବା ବେଳେ ଭିଡ଼ିଓଟିରେ ଉଭୟଙ୍କ ମଧ୍ୟରେ ବଚସା ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବେଗୁନିଆପଡ଼ା ବ୍ଲକ ଦେଉଳିଆପଡ଼ାର ସମିତା ମହାରଣା ନାମକ ଜଣେ ମହିଳାଙ୍କ ସହ ଓଡ଼ନଇ ଗ୍ରାମର ରଞ୍ଜିତ ରାଉତଙ୍କ ସହ ଫେସବୁକ୍ରେ ବନ୍ଧୁତା ସ୍ଥାପନ ହୋଇଥିଲା। ପରେ ପରେ ମହିଳା ଜଣକ ରଞ୍ଜିତଙ୍କଠାରୁ କିଛି ଟଙ୍କା ଧାର ନେଇଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ତିକ୍ତତା ସୃଷ୍ଟି ହୋଇଥିଲା ଏବଂ ଧାର ଟଙ୍କା ଫେରସ୍ତ କରିବା ପାଇଁ କହିଥିଲେ ରଞ୍ଜିତ। ତେବେ ମହିଳା ସମିତା କିଛି ଟଙ୍କା ଫେରାଇଥିବା ବେଳେ ଆଉ କିଛି ଟଙ୍କା ଫେରାଇବେ ବୋଲି କହିଥିଲେ। ତେବେ ଆଜି ଅଚାନକ ଉଭୟ ବେଗୁନିଆପଡ଼ା ବଜାରରେ କଥା କଟାକଟି ସହ ଗାଳିଗୁଲଜ କରୁଥିବା ଭିଡ଼ିଓଟିରେ ଦେଖିବାକୁ ମିଳିଛି, ଯାହାକୁ ନେଇ ସମିତା କୋଦଳା ଥାନାରେ ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଯୁବକ ଜଣକ ମହିଳାଙ୍କ ଫଟୋକୁ ନେଇ ଆପତ୍ତିଜନକ ପୋଷ୍ଟ କରିଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ସମିତା। ନମସ୍କାର, ମୁଁ ସମିତା ମହାରଣା, ମୋ ଶାଶୁ ଘର ହେଉଛି ଦେଉଳିଆପଡ଼ା, ବଟ୍ ମୁଁ ରୁହେ ଭୁବନେଶ୍ୱରରେ। କ'ଣ ହେଇଥିଲା ଘଟଣା, ଆଜି କ'ଣ ଘଟିଥିଲା? ଆଜି ଗୋଟେ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି, ତା ସହିତ ଘଟଣା କ'ଣ ଥିଲା? ଆଜିର ଆଜିର ଘଟଣା ଥିଲା ଯେ କି ରଞ୍ଜିତ ରାଉତ ମୋ ସହିତ ଓଡ଼ ନେଇ ମୋ ସହିତ ଥିଲା ଦେଢ଼ ବର୍ଷ ଦୁଇ ବର୍ଷ ଫ୍ରେଣ୍ଡସିପ୍ ଭିତରେ ଥିଲା। ତାପରେ ମୋତେ ଯେତେବେଳେ ସେ ସବୁ ଟାଇପ୍ରେ ପ୍ରୋବ୍ଲେମ୍ ପକାଏ, ତ ଫ୍ରେଣ୍ଡସିପ୍ କମ୍ପ୍ୟୁଟର କେମିତି ହେଲା? ଫ୍ରେଣ୍ଡସିପ୍ ଏଇ ସୋସିଆଲ ଜରିଆରୁ ହେଇଥିଲୁ। ଓକେ, ସୋସିଆଲ ଜରିଆରେ ହେଇଥିଲୁ। ସେ ମୁଁ କଥା ହୁଏନି, ବଟ୍ ବହୁତ ସାରା ମୋତେ ମେସେଜ୍ କରେ କି ମୁଁ ତୁମ ଗାଁ ପିଲା, ତୁମ ପଞ୍ଚାୟତର, ମୁଁ ତୁମ ଜାଗାର, ତୁମେ ମୋତେ କାହିଁ ଚିହ୍ନ ଏଇ ଟାଇପ୍ର। ଦେନ୍ ମୁଁ ଜାଣିବାକୁ ଟ୍ରାଏ କଲି, କଥା ହେଲି। ତାପରେ କଥା ହଉ, ସେ ତାର ଇମୋସନ୍ ସହିତ ଫେର୍ ମାନେ ମୋତେ କଥା ହେବା ପାଇଁ ଚାହୁଁଥିଲେ, ଆଇ ଡୋଣ୍ଟ ନୋ, ବଟ୍ ମୋତେ ଲାଗେ କି ହଁ ସତେ କିଛି କହିଛି। ତ ମୁଁ ସେଇଠି ତା ସହିତ ଫ୍ରେଣ୍ଡସିପ୍ ଧୀରେ ଧୀରେ ଆରମ୍ଭ କରିଥିଲି। ଫ୍ରେଣ୍ଡସିପ୍ କରିବା ଭିତରେ ସେ ମୋର ଫ୍ୟାମିଲି ମେମ୍ବର ଟାଇପ୍ର ହେଇଗଲା, ଯେମିତିକି ମୋ ଘରକୁ ଆସିବା ପରେ କିଛି ଭଲ ମନ୍ଦିର ମୋତେ ହେଲ୍ପ କରେ। ମୋ ପ୍ରୋବ୍ଲେମ୍ ଥିଲେ ମୁଁ ତାକୁ ସେୟାର୍ କରେ, ତାକୁ ହୁଏ। ତ ସେଇ ଜାଗାରେ ସେ ତା'ର କ'ଣ ଚିନ୍ତାଧାରା ଥିଲା ମୁଁ ଏତେବେଳେ ଜାଣିନଥିଲି। ଯେତେବେଳେ ମୁଁ ମୋର ଏଇସବୁ ଇଣ୍ଡଷ୍ଟ୍ରି ଲାଇନ୍କୁ ଆସିଲି କି ମୁଁ ସମୟ ଦେଇପାରିଲିନି, ତ ସେ ସେଇ ସମୟକୁ ନେଇକି ମୋତେ ଇରିଟେଟ୍ କରିବାକୁ ଲାଗିଲା। ବାର ବାର ଫୋନ୍ କଲା, ମୁଁ ଯେଉଁଠିକୁ ଯାଏ ଭିଡ଼ିଓ କଲ୍, ଅଡ଼ିଓ କଲ୍, ମାନେ ଇଭେନ୍ ଫୋନ୍ ଇଗ୍ନୋର୍ କଲା ପରେ ବି ସେ ମୋତେ ଫୋନ୍ କରେ। ତାପରେ ଫୋନ୍ ଯେତେବେଳେ ମୁଁ ନ ରିସିଭ୍ କରିବି, ବ୍ୟାକ୍ କରିକି ଆସିକି ତାକୁ ତା ସହିତ କଥା ହୁଏ, ସେ ମୋତେ ବହୁତ ସାରା କଥାବାର୍ତ୍ତା କରେ ମୋତେ, ସେମିତି ଯେମିତିକି ମୋ ନିଜ ଲୋକ ବି କେହି କେବେ କରିନାହାନ୍ତି। ତ ହଁ, ତ ମୁଁ ସେଇବେଳେ ମୁଁ ତାକୁ ଇଗ୍ନୋର୍ କରିବା ଷ୍ଟାର୍ଟ କଲି। ମୁଁ କହିଲି ନା, ୟା ସହିତ ମୁଁ ଚଳିପାରିବିନି। ଦେନ୍ ସେଇଠୁ ସିଏ ମୋ ସହିତ ଗୋଟେ କହିଲା, ଯଦି ତୋର ମୋ ସହିତ ରହିବାର ନାହିଁ ନା, ମୋ ପଇସା ମୋତେ ରିଟର୍ଣ୍ଣ କରିବେ। ପଇସା ମାନେ ଦେଖନ୍ତୁ, ମୋର ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ ତ ମୁଁ ତାକୁ ମାଗେ, ଆଜି ମୋତେ 5000 ଦେ କି 3000 ଦେ କି 1000 ଦେ, ସେ ମୋତେ ସେଇ ମାଧ୍ୟମରେ ହିଁ ଦେଇଥିଲା। ତ ସେମିତି ଦେଇକି ସେ କେବେ ମାଗି ନଥିଲା କି ମୋତେ ପଇସା ଦେ ବୋଲି, ଯେତେବେଳେ ଦରକାର ପଡ଼େ ତ ସେତେବେଳେ ସେ ମୋତେ ପାଖାପାଖି, ସିଏ ମୋତେ କାଉଣ୍ଟ ଯଦି ମୁଁ ହିସାବ କରିବି ପାଖାପାଖି 30,000 ହବ, ବଟ୍ ସିଏ ମୋତେ ଆରୋପ ଲଗାଉଛି କି ମୁଁ ତୋ ପାଖକୁ ଯାଉଥିଲି, ଖାଉଥିଲି, ବୁଲୁଥିଲି, ଏଇ ଟାଇପ୍ର ମାନେ ସବୁ ଯୋଉ କଥାବାର୍ତ୍ତା କରିକି ମୋତେ ସେ ସବୁ ଜିନିଷକୁ ପକେଇଲା କି ତୁ ଗୋଟେ 60,000 ଟଙ୍କା ଦେ। ତ ବର୍ତ୍ତମାନ ଯୋଉ ଆଜି ଘଟଣା ଘଟିଲା, ଅଲରେଡି ସେଣ୍ଡ କରିସାରିଛି ଗୋଟେ 15 ଦିନ ଭିତରେ, 15 ତାରିଖରୁ 30 ତାରିଖ ଭିତରେ ଗଲା ମାସର ମୁଁ ଦେଇସାରିଛି। ଆଜି ବିଚ୍ ରାସ୍ତାରେ ଘଟଣା କାହିଁକି ହେଲା? ଆଜି ବିଚ୍ ରାସ୍ତାରେ ଏଇଆ ହେଲା, ସେ ସବୁବେଳେ ଯେ ମୋତେ ଫୋନ୍ କରିକି ଇରିଟେଟ୍ କରେ କି ମୁଁ ଗାଁକୁ ଆସୁଛି, ତାପରେ ସେଇଠି ଦେଖାଦେଖି ହବା। ମୁଁ କହିଲି ଠିକ୍ ଅଛି, ତମେ ଗାଁକୁ ଆସ, ଆମେ ଗୋଟେ କଥା କରିଦେବା, ଫାଇନାଲ୍ କରିଦେବା, ଯାହା ନେବାର ଅଛି କି ଯାହା ମୁଁ ଦେବାର ଅଛି ଆମେ ଫାଇନାଲ୍ କରିଦେବା। ମୋତେ ଡାକିଲା ଆଜି, ଯେହେତୁ ସେ ଆଜି ହିଁ ଓହ୍ଲେଇଲା ସୁରଟରୁ, ତା ଦେନ୍ ଆସିକି ମୁଁ ବି ପହଞ୍ଚିଲି। ପହଞ୍ଚିବା ସ୍ଥଳରେ ମୋତେ କହିଲା, ଆଉ ଟଙ୍କାଟା ଦେବୁ କେବେ? ମୁଁ କହିଲି କେଉଁ ଟଙ୍କା କଥା କୁହ, ତମେ ଯେଉଁ ଟଙ୍କା ଦେଇଥିଲ ମୁଁ ଦେଇସାରିଛି। ନା ନା ନା, ତୁ ଯେଉଁ ଟଙ୍କା ଦେଇଛୁ ସେଇ ଟଙ୍କା ମୁଁ ନୁହଁ, ମୋତେ ଆଟିଚ୍ୟୁଡ଼୍ ପାଇଁ 20,000, ମୋତେ ବ୍ଲାକ୍ମେଲ୍ କରିବା ପାଇଁ 80,000, ଆଉ ମୋତେ ଲୋକଙ୍କ ନା ମୋ ନାଁରେ ଲୋକଙ୍କୁ କହିବା ପାଇଁ 10,000, ଏଇ ହିସାବରେ ତୁ ମୋତେ ଦେବୁ ଏଇନା ପଇସା ଭାଷା କହିଲା। ମୋ ହାତ ବି ଧରିଛି, ମୁଁ କହିଲି ବଜାର ମଝିରେ ମୋ ରାସ୍ତାରେ ହାତ କାଇଁ ମଧୁଛୁ, ମୋ ହାତ ଛାଡ଼। ହାତ ଛାଡ଼ିଲାନି, କ'ଣ କରିବି ବୋଲିକି ମୋତେ ଧମକ ଦେଲା। ଦେନ୍ ମୋ ଉପରେ ସେ ମୋତେ ଆକ୍ସନ୍ ନେଲା,
तो बर्तमान कौन था एफआईआर दे सारे तो कौन पुलिस तरफ प्रथम प्रतिक्रिया कौन पुलिस आम को किसी प्रमाण में हेल्प कर जेहेतु आमर नियम अच्छी कि 24 घंटा पर्यंत से किसी भी आउटसाइड करें जी प्रोसेसिंग हवा कथा से अलरेडी कर सारे बट सी कौट अच्छी मुझे जानी वॉइस मेसेज मत रिकॉर्ड चेतावनी धमक ब्लैकमेलिंग या तार सहित संपर्क अच्छी से सब चेतावनी दे कि माने अन्य मानको को उची आपनकर फोटो कोन छे सोशल मीडिया पर छाडी छ आपन मानको मु देखि रहू छी कोन से फोटो छाडी कहि देंदु जे ए फोटो जादा है कोन जो जोठी मु काम करी छी मोर स्टेज प्रोग्राम हो फिल्म को हो जहां मान आर्टिस्ट मान को सहित जो अच्छी फोटो से मानको सहित मोर फोटो को आनी कि सोशल मीडिया रे से पोस्ट करू छी अमाउंट लिखि छी केतेबेले लेखुची 3 लाख केतेबेले लेखुची 50,000 केतेबेले कहुची 80,000 केतेबेले लेखुची 10,000 कोन सब ये सारी साइट को सर फेसबुक इंस्टाग्राम कोन सब लेखि ये सब असल कोन लेखा लेखि अछि असल लेखिनी लेखिची एम तीर्थनी गे मु आसुची वेट कर समिता माना रिसीव कर फोन फेरर हे जे छी टंका फंका लेखियार कारण म आबे फोटो रे जा देखि दिले टंका लेखा होची टंका लेखा होची से कहबा कथा जदि तू मो फ्रेंडशिप रे रही पालुन मु तते बर्बाद कर दे तू जो थी काम करूछु मु सेठी तते लायक रखि दे तो वर्तमान कौन चाहौ एमती किछि न्याय चाहूची जोटा कि आमर आपण मैंने भी अच्छा आपण मान द्वारा भी मुझे जनवाक चाहूँगी सोशल मध्यम बहुत किसी जिन इश्यू होती कि नुह जो जन को ब्लाकमेल कर पैसा मांगा मुझे जे सी जो जिनसटा लगे मोपे मु मानने मानहानि मकदमा को मुझे चाहे आ मत आज जो मारपीट कर बीच रास्ता उपर लोक मैंने बहुत प्राउड भी थे आपने देखते सर्वसाधारण सम्मुख में मतलब मारे वीडियो वायरल होची और सब बेले थ्रेटनिंग दोची मु 700 वीडियो रखी अपलोड करी तो मु वीडियो कोन पर को अच्छी खराब फोटो अच्छी से तो फोटो की सोशल माध्यम में शेयर कर एक बार ऐसे मत करते एमी को काई दे के बस फोटो का नहीं आता ये आउट ऑफ फोटो की बारे तो एटा बसे फूल तो मु भी कहि दी तुम सब जगह रे खाली मु राइट अच्छी इग्नोर कर केबे भी ताको मना करनी जे मु तते पैसा रिटर्न करबिनी मु सब बेले कहि छी पैसा रिटर्न करबी बट से कोन कोची इंस्टेंट एबे 15,000 माने 15,000 एबे दे जदी न दबु मु एया करबी एबे वर्तमान वायरल कर देबी वर्तमान छाड़ी देबी एबे मु तते कहली माने एबे तू 30,000 दबु कोन वायरल किछि आप अच्छे कि सेमती वायरल कर नहीं किछि नहीं बट मते एबे हां सबुत गडा कथा हले से मु फोन को हैक करी छी व्हाट्सएप आउ गोटे कथ कह पैसा मागार कारण कम थे आपको पैसा आवश्यक पड़ा अगर क्या मांगी पारे अगर क्या उधार आनी पारे सब मत कहे कि मो सहित जी जड़ित रही खुशीवास रुक हेल्प करी रही ये से निजे कहते तो मुझे साहय न नहीं केवल पखापाखी मुझे तो कहली आपन को थे मोर दरकार पड़ा जमी 10,000 से मत थे आउ भारी अमाउंट मत से के 2,000, 3,000, 5,000, 2,000 मानने 500,000 ए टाइप रोर से सब किंतु से मत के पर्सनल अकाउंट को देनी कहीं मो पर्सनल अकाउंट भी प्रॉब्लम थी मोर कि फोन पे गूगल पे चालू ना जीत से मत ना अन्य माध्यम से दे मु राजी हेली हाँ मुझे तो मागी माने मत से जो जरिया पैसा देवाई राजी मुझे पैसा के इग्नोर करनी बट पैसा को लेकिन ही से मत सारा इश्यू कर मानेटा कौन थ्रेटनिंग दबार मानेटा कौन अच्छी राइटर प्रोफेसर तो सब बड़े से जिते बड़े भी कथ हो मझे भाई को टाणुच्छी सुशांत पट्टनायक सकाल खबर।